ଲିଭର, ଯକୃତ ଆମ ଶରୀରର ମୂଲ୍ୟବାନ ଅଙ୍ଗମାନଙ୍କରୁ ଗୋଟିଏ। ଯଦି ଲିଭର ୱିକ୍ ହେଇଯାଏ, ପୁରା ଶରୀରକୁ ପ୍ରଭାବିତ କରିଥାଏ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଡକ୍ଟର ଶ୍ୱେତ ପଦ୍ମା ନାଥ ଆଜି ଆପଣମାନଙ୍କ ସହିତ କଥା ହେବାକୁ ଯାଉଛି ଆମ ଶରୀରର ଗୋଟିଏ ମୂଲ୍ୟବାନ ଅଙ୍ଗ ଲିଭର ବିଷୟରେ। ଲିଭର ରକ୍ତ ତିଆରି କରେ, ରକ୍ତକୁ ସଫା କରିଥାଏ। ଆମ ଶରୀରରେ ଔଷଧ, ମଦ୍ୟ ଇତ୍ୟାଦିର ଯୋଉ କୁପ୍ରଭାବ ଥାଏ, ତାକୁ ବାହାରକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏନର୍ଜି ଷ୍ଟୋର କରେ, ଆବଶ୍ୟକ ସମୟରେ ଏନର୍ଜି ଦେଇଥାଏ। ପ୍ରୋଟିନ ତିଆରି କରିବା, ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ଏବଂ ଖାଦ୍ୟକୁ ଡାଇଜେଷ୍ଟ କରିବାରେ ୟାର ମୁଖ୍ୟ ଭୂମିକା ରହିଛି। ଯେତେବେଳେ ଫେଟି ଲିଭର ହେଇଥାଏ, ସର୍ବପ୍ରଥମେ ଇନଡାଇଜେସନ ଅର୍ଥାତ୍ ଖାଦ୍ୟକୁ ପଚନ କରିବାରେ ଅସୁବିଧା ହୋଇଥାଏ, ଯଦ୍ୱାରା କବ୍ଜ ହେଇଥାଏ, ଝାଡ଼ା ସଫା ହୋଇନଥାଏ। ଯେହେତୁ ପେଟରେ ବହୁତ ଗ୍ୟାସ୍ ହୋଇଥାଏ, ମୁଣ୍ଡ ବିନ୍ଧା ହୋଇଥାଏ, ବିରକ୍ତ ଲାଗିଥାଏ, କାମରେ ମନ ଲାଗିନଥାଏ। ଆଜିକା ଦିନରେ ଲୋକ କାମକୁ ନେଇକି ଏତେ ବ୍ୟସ୍ତ ରହୁଛନ୍ତି ଯେ ଏହା ଚିନ୍ତା କରିନଥାନ୍ତି ଦେହ କଣ ପାଇଁ ଅସୁସ୍ଥ ହଉଛି। ଶୀଘ୍ର ଠିକ ହବା ଚକ୍କରରେ ୱିଦାଉଟ୍ ଡକ୍ଟର ଆଡଭାଇସ୍ ମେଡିସିନ ନେବା ଷ୍ଟାର୍ଟ କରିଥାନ୍ତି। ଆଉ ସେଇ ମେଡିସିନ ଯାହା ଆମର ଲିଭର ଉପରେ ପ୍ରଭାବ ପକାଇଥାଏ। ବ୍ୟସ୍ତତା ଯୋଗୁଁ ଠିକ ସମୟରେ ଖାଦ୍ୟ ଖାଇନଥାନ୍ତି, ଆଉ ଯେତେବେଳେ ଲେଟରେ ଖାଇଥାନ୍ତି, ତାହା ଆମ ଶରୀରକୁ ଅସୁସ୍ଥ କରିଥାଏ। ଅଧିକ ତେଲ ମସଲା, ଜଙ୍କ ଫୁଡ, ଅତ୍ୟଧିକ ମିଠା, ଅତ୍ୟଧିକ ମଦ୍ୟର ସେବନ, କିଛି ମେଡିସିନର ସାଇଡ ଇଫେକ୍ଟ, ଭୁଲ ଜୀବନଶୈଳୀ ଯେପରିକି ଷ୍ଟ୍ରେସ୍, ଓଭରୱେଟ୍, ନିଦ ପୁରା ନହେବା, ଯାହାକି ଲିଭର ଫେଟିର କାରଣ ହୋଇଥାଏ। ଲିଭର ଫେଟିର ଅର୍ଥ ହେଉଛି ଲିଭର ଭିତରେ ଚର୍ବି ଜମା ହୋଇ ରହିବା। ଆଜିକା ଦିନରେ 70ରୁ 80 ପରସେଣ୍ଟେଜ ଲୋକଙ୍କର ଲିଭର ଫେଟି ଅଛି। ଲିଭର ଫେଟି ହବା ଲିଭର ଡ୍ୟାମେଜର ପ୍ରଥମ ଲକ୍ଷଣ, ଯାହାକି ଲିଭର ଭିତରେ ଚର୍ବି ଜମା ହୋଇ ରହିଯାଇଥାଏ। ସେକେଣ୍ଡ ଷ୍ଟେଜ ଲିଭର ଫାଇବ୍ରୋସିସ୍, ଯଦ୍ୱାରା ରକ୍ତ ସଞ୍ଚାଳନ ଏବଂ ଲିଭରର କାମ ସ୍ଲୋ ହେଇଯାଇଥାଏ। ଲିଭର ଫାଇବ୍ରୋସିସ୍ ଏକ କଣ୍ଡିସନ। ଏଥିରେ ଲିଭରର ହେଲ୍ଦି ସେଲ୍ସରେ ଧୀରେ ଧୀରେ କଠିନ ଦାଗ ହୋଇଥାଏ, ହାର୍ଡନେସ୍ ହୋଇଥାଏ, ଯଦ୍ୱାରା ଆସିଥାଏ ଷ୍ଟେଜ 3। ଷ୍ଟେଜ 3 ଲିଭର ସିରୋସିସ୍, ଯାହାକି ଲିଭର ପୁରା ଭାବରେ ଡ୍ୟାମେଜ ହୋଇଯାଇଥାଏ। ଲିଭର ସିରୋସିସ୍ ପରେ ସିଷ୍ଟ ନାମକ ଏକ ଅବସ୍ଥା ଦେଖା ଦେଇଥାଏ, ଯାହାକି ଲିଭରରେ ପାଣି ଭରା ଥଳି ପରି ଦେଖାଯାଇଥାଏ। ଏହା ଏକ ଏମିତି ରୋଗ, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ଏହାର ସମାଧାନ ମିଳିନଥାଏ। ଯଦି ବା ସମାଧାନ ମିଳିଥାଏ, ରୋଗୀ ପୂର୍ବ ଅବସ୍ଥାକୁ ଫେରି ପାରିନଥାଏ। ସେଥିପାଇଁ ଯେମିତି ରୋଗ ନ ହୁଏ, ତାର ଧ୍ୟାନ ଦେବା ବହୁତ ଜରୁରୀ। ଭୂମି ଅମ୍ଲା ଏକ ପ୍ରାଚୀନ ଆୟୁର୍ବେଦ ଔଷଧୀ ଉଦ୍ଭିଦ। ଏହା ଲିଭର ରୋଗ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହାର ଚୂର୍ଣ୍ଣ ଦିନକୁ ଦୁଇଥର ହାଫ ଚାମଚ ମହୁ ସହ ନହେଲେ ଉଷୁମ ପାଣି ସହ ନେଇପାରିବେ ବା ଜୁସ୍ ମାଧ୍ୟମରେ 10 ଟୁ 20 ml ଦିନକୁ ଦୁଇଥର ନେଇପାରିବେ। କୁଟକି, ଯାହାକୁ ଆୟୁର୍ବେଦରେ ସବୁଠାରୁ ଷ୍ଟ୍ରଙ୍ଗ ଲିଭର ଟନିକ ମନାଯାଇଛି, ଏହାକୁ ଦିନକୁ ଦୁଇଥର 250 ml ରୁ 500 ml normal ପାଣି ସହ ନେଇପାରିବେ। କେବେ ବି ନିଜ ଇଚ୍ଛା ଅନୁସାରେ ମେଡିସିନ ନିଅନ୍ତୁନି। ସବୁବେଳେ ଡକ୍ଟରର ପରାମର୍ଶ ନିହାତି ଜରୁରୀ ହୋଇଥାଏ। ପ୍ରତ୍ୟେକ ଶରୀରର ପ୍ରକୃତି ଅଲଗା ହେଇଥାଏ। କାହାର ବାତ ପ୍ରଧାନ, କାହାର ପିତ୍ତ ପ୍ରଧାନ, କାହାର କଫ ପ୍ରଧାନ ହୋଇଥାଏ। ଗୋଟେ ମେଡିସିନ ସବୁ ଶରୀରରେ ସମାନ କାମ କରିନଥାଏ। ସେଥିପାଇଁ ଡକ୍ଟର ସବୁବେଳେ ପ୍ରକୃତି ଦେଖିକି ମେଡିସିନ ଦେଇଥାନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଜ ହାତରେ। ପ୍ରାକୃତିକ ଉପାୟକୁ ନିୟମିତ ଅନୁସରଣ କରି ସୁସ୍ଥ ରୁହନ୍ତୁ।